ଆଜି ଆଳୁ ଆଉ ପୋଟଳ ତରକାରୀ କରିବି, ସେଥିପାଇଁ ହଉଛି ଗୋଟା ପୋଟଳକୁ ଧୋଇ ଦେଇକି ତାକୁ କାଟିକି ନେଇଯାଇଛି। ଆଳୁକୁ ବି ଚୋପା ଛଡ଼େଇକି ଧୋଇକି କାଟିକି ନେଇଯାଇଛି। ତା ପାଇଁ ମସଲା ଆମର ହଉଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ପୋସ୍ତକ, ଆଉ ଆମର ହଉଛି ଫୁଲ। ତାପରେ ଏପଟେ ମୁଁ 2ଟା ପିଆଜ ଆଉ ଟମାଟୋକୁ ହଉଛି ଧୋଇକି ରଖି, ଆଉ ପୋଟଳ ହଉଛି ତରକାରୀ କରିବି ଯୋଉ ଛାଣି ଦେବି, ଟିକେ ଲୁଣ ଟିକେ ପକେଇ ଦବା। ଆମେ କ'ଣ କରିବା, ତାପରେ ଏମିତି ଗୋଳେଇ ସାରିଲା ପରେ ଟିକେ ସମୟ ତାକୁ ଘୋରେଇକି ରଖିଦବା। ତାପରେ ହଉଛି ଗରମ କରିନେଇଛି ଏବେ, ତାପରେ ପୋଟଳ ଆଉ ଆଳୁକୁ ଛାଣି ଦବା ଏମିତି ଗୋଟି ଗୋଟି କରିକି। ଆମେ ସବୁତିକ ଏମିତି ପୋଟଳକୁ ଏମିତି ଛାଣି ଦବା, ପୋଟଳ ଛଣ ଆମର ହେଇଗଲା। ମୁଁ କ'ଣ କରେ, ଛାଣି ଦେବି ପୋଟଳକୁ, ବି ସେମିତି ଛାଣି ଦେବା ପୋଟଳକୁ ଯେମିତି ଆମେ ଛାଣିଥିଲୁ। ଆଳୁ ବି ଛଣା ହେଉଛି ଆମର ସରିଗଲା ଏଥର। ଆଉ ପୋଟଳ ତରକାରୀ କରିବା ପାଇଁ ମସଲା ପୁରା ରେଡି କରିଦେଇଛି, ପିଆଜ କାଟି ନେଇଛି, ଟମାଟୋ ଆଉ ମସଲା ବି ବାଟି ଦେଇଛି। ଆମେ ଏଇଥର ହଉଛି ଆଳୁ ପୋଟଳ ତରକାରୀ, ଆମର ଗରମ ହେଇଗଲାଣି। ଆମେ ରଖିଥିବା ପିଆଜ ଯୋଉ କାଟିକି ତାକୁ ଏଇଥିରେ ତେଲରେ ହଉଛି ଆଡ୍ କରିଦବା। ତାପରେ ଆମେ ଏମିତି କିଛି ସମୟ ଘାଣ୍ଟିବା, ମାନେ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ। କଲର୍ ଚେଞ୍ଜ ହେଇ ଆସିଲାଣି କିନ୍ତୁ ଆଉ କିଛି ସମୟ ହଉଛି ଟିକେ ହଉଛି କଲର୍ଟା ଟିକେ ଆଉ କିଛି ସମୟ ହଉଛି ଘାଣ୍ଟିଦେବା, ଟିକେ ଆଉ କଲର୍ଟା ଚେଞ୍ଜ ହେଇଗଲେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ୍ କରିଦେବା। ତାପରେ ମୁଁ ଟିକେ ଲୁଣ ପକେଇ ଦେବି, ନହେଲେ ମସଲାଟା ହେଉଛି କଡ଼େଇରେ ଲାଗିବନି, ମାନେ ତଳେ ଲାଗିବନି, ମସଲାଟା ଭଲସେ ହେଇଯିବ ହେଲେ ଆମର ମସଲାଟା କଡ଼େଇରେ ଲାଗେନି ଆଉ ଶୀଘ୍ର ବି ହେଇଯିବ। କିଛି ସମୟ ହେଉଛି ତାକୁ ଢାଙ୍କୁଣି ଦେଇଦେବା, ଢାଙ୍କୁଣି ଟିକେ ଦେଇଦେବା। ଦେଇସାରିଲା ପରେ ଆମେ ଟିକେ ଲୋ କରିଦେବା ଗ୍ୟାସ୍ଟାକୁ, କିଛି ସମୟ ଛାଡ଼ିଦେବା, ଦେଖିବା ଆମର ମସଲାଟା କେମିତି ହେଲାଣି। ମସଲାଟା ଆମର ହେଇଗଲାଣି ଏଥର, ମଝିରେ ମଝିରେ ମସଲାଟାକୁ କିଛି ଏମିତି ହେଉଛି ଘାଣ୍ଟି ଦେବା, ନହେଲେ ହେଉଛି ଲାଗିଯିବ, ଲାଗିଗଲେ ଆମର ଭଲ ଲାଗେନି। ଆମେ କ'ଣ କରିବା, ଟମାଟୋ କାଟିକି ରଖିଥିବା ଏଇ ମସଲାରେ, ତାପରେ ତାକୁ ଟିକେ ଘାଣ୍ଟି ହେଉଛି ଟମାଟୋ ଆମର କେମିତି ହେଲାଣି ଟିକେ ଦେଖିନବା, ନହେଲେ ବି ଲାଗୁଛି। ଆମେ ଢାଙ୍କୁଣୀ ହେଉଛି ଘୁରେଇ ଦେବା, ତାକୁ କିଛି ସମୟ ଛାଡ଼ିଦେବା ମସଲା ବା ଟମାଟୋ ମସଲାରେ ମିଶିବା ପାଇଁ। ଆମେ ତାକୁ ଛାଡ଼ିଦେବା ଆଉ ଟିକେ ହେଉଛି ତାକୁ ଛାଡ଼ିଦେବା କଷିବା ପାଇଁ, ମସଲାଟା ଆମର କଷିଲେ ହେଉଛି ଟେଷ୍ଟ ଆସେ, ନହେଲେ ଆସେନି। ଆମେ ହେଉଛି ପୋଟଳ ଆଳୁ ଛାଣିକି ରଖିଥିଲେ ଏଇଥିରେ ଆଡ୍ କରିଦେବା। ଦେଖନ୍ତୁ ମୁଁ ପୁରା ହେଉଛି ତେଲ ପୁରା କାଗଜରେ ରଖିଥିଲି, ବହୁତ ତେଲ ବି ମୋର ବାହାରି ପଡ଼ିଛି, ଦେହ ପାଇଁ ବି ଆଉ ଖରାପ ହେବନି। ଏପଟ ସେପଟ ଟିକେ କରିଦେବା ମସଲାରେ ହେଉଛି ଆଳୁ ଆଉ ପୋଟଳଟାକୁ ଟିକେ କଷେଇଦେବା, କଷିଲେ ଭଲ ମସଲା ଦେଖିବା ଆମର ହେଉଛି ଆଳୁ ପୋଟଳ ଯେଉଁ କଷେଇଥିଲେ କେମିତି ହେଇଛି। ଆମେ ଏଇଥିରେ ପାଣି ଦେଇଦେବା, ଆଉ କିଛି ସମୟ ତାପରେ ଛାଡ଼ିଦେବା ଢାଙ୍କୁଣୀ ଦେଇଦେବା, ଢାଙ୍କୁଣୀ ଦେଇଦେଇକି କିଛି ସମୟ ହେଉଛି ଆମେ ଛାଡ଼ିଦେବା ଫୁଟିବା ପାଇଁ ଆଉ ଟିକେ। ଆମର ହେଉଛି ପୋଟଳ ଆଳୁ ତରକାରୀ କେମିତି ହେଲାଣି, ହେଇଗଲାଣି ପୋଟଳ ଆଳୁ ତରକାରୀ, ଏତିକି ଝୋଳ ମୁଁ ରଖିବି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ହେଉଛି ମୋ ଭିଡ଼ିଓ କ'ଣ ଏତେ ମାନେ ଖରାପ ହେଉଛି କିନ୍ତୁ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ।